हाय फ्रेंड्स, ଏହି ଭିଡ଼ିଓରେ କାହାର ମନକୁ କେମିତି ପ୍ରଭାବିତ କରିବା ଆସନ୍ତୁ ଜାଣିବା। 1 ନମ୍ବର, ମିତ୍ରକୁ ସରଳ ବ୍ୟବହାର ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 2 ନମ୍ବର, ଶତ୍ରୁକୁ ଯୁକ୍ତି ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 3 ନମ୍ବର, ଲୋଭୀକୁ ଧନ ଦ୍ୱାରା ପ୍ରଭାବିତ କରିବା ଅତି ସହଜ ହୋଇଥାଏ। 4 ନମ୍ବର, ସ୍ୱାମୀକୁ କାର୍ଯ୍ୟ ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 5 ନମ୍ବର, ବ୍ରାହ୍ମଣକୁ ଆଦର ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 6 ନମ୍ବର, ଯୁବତୀକୁ ପ୍ରେମ ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 7 ନମ୍ବର, ବନ୍ଧୁମାନଙ୍କୁ ସମାନତା ବ୍ୟବହାର ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 8 ନମ୍ବର, କ୍ରୋଧୀକୁ ବିନୟ ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 9 ନମ୍ବର, ଗୁରୁଙ୍କୁ ଅଭିବାଦନ ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 10 ନମ୍ବର, ମୂର୍ଖକୁ କାହାଣୀ ଶୁଣାଇବା ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 11 ନମ୍ବର, ବିଦ୍ୱାନକୁ ବିଦ୍ୟା ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 12 ନମ୍ବର, ରସିକକୁ ସରସତା ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। 13 ନମ୍ବର, ଅନ୍ୟ ସମସ୍ତଙ୍କୁ ଶୀତଳତା ଦ୍ୱାରା ପ୍ରଭାବିତ କରିବା ସହଜ ହୋଇଥାଏ। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।